ବିରହ ମୂର୍ଚ୍ଛନା ଶୁଭୁଛି କି ସତେ, ବିରହ ମୂର୍ଚ୍ଛନା ଶୁଭୁଛି କି ସତେ, ଏ ବେଳାଭୂମିର ଶୁଷ୍କ ଧମନୀରୁ ଧୂସର ଝଡ଼ ବି ବ୍ୟତିବ୍ୟସ୍ତ କାହିଁକି, ଏ ବାଲୁକା ଶଯ୍ୟାରେ କଣ୍ଟା ତ ନାହିଁ ତଥାପି କାହିଁକି ମରୁଦ୍ୟାନ ଭଳି ଯନ୍ତ୍ରଣାରେ ଆଉଟୁ ପାଉଟୁ ଏ ବେଳାଭୂମି କାହିଁକି ଏମିତି? କଣ ଅଳସ ଭାଙ୍ଗୁନି ସେ ଅଳସୀ ଲହଡ଼ି ଆଉ, ନା ସୂର୍ଯ୍ୟ ଉଇଁଲେ ଆକାଶ ଛାତିରେ ଲାଲିମା ଦିଶୁନି ବୋଲି, ନା ସୁନେଲି କିରଣ ଛିଟା ଏ ବେଳାଭୂମିରେ ପଡୁନି ବୋଲି। ନୀରବ ନିଶବ୍ଦ ଏ ବେଳାଭୂମି, ଶାମୁକା ଗୁଡାକ ବି ଶୋଇ ପଡ଼ିଛନ୍ତି ଘୋର ନିଦ୍ରାରେ ସବୁଦିନ ପାଇଁ। ମୁକ୍ତ ଆଲୋକରେ ଆସୁନାହାନ୍ତି କେହି, ନା ଚିରୁଛନ୍ତି ଛାତି ତାର, ନା ଆସୁଛନ୍ତି କବି ଭାବନାକୁ ଧରି ତାଙ୍କ ଶବ୍ଦରେ ଆଙ୍କିବା ପାଇଁ ଏ ବେଳାଭୂମିକୁ, ନା ଆସୁଛନ୍ତି ଚିତ୍ରକାର, ନା କଳାକାର, ନା କେଉଁ ସୌଦାଗର ଅସୁମାରୀ ସ୍ୱପ୍ନ ଧରି ଏ ବେଳାଭୂମିକୁ। କଣ ସତରେ ମୂର୍ତ୍ତ ବେଳାଭୂମି? ହଁ, ସମୁଦ୍ର ତ ବହୁ ଦୂର ଘୁଞ୍ଚି ଯାଇଛି, କୋଳାହଳ ବି ଶୁଭୁନାହିଁ, ସବୁ କିଛି ଆଜି ଶାନ୍ତ ଆଉ ଶୁଷ୍କ। ହଁ ପରା, ଏଇ ତ ଏ ମୂର୍ତ୍ତ ବେଳାଭୂମିର ରୂପ।